ପିଲାଙ୍କ ପାଇଁ ଶିକ୍ଷା ଓ ସ୍ୱାସ୍ଥ୍ୟର ମୂଳଦୁଆ ହେଉଛି ଅଙ୍ଗନବାଡ଼ି। ଆଉ ଏହି ମୂଳଦୁଆକୁ ଆହୁରି ସୁଦୃଢ଼ କରିବା ପାଇଁ ଆଜି ଓଡ଼ିଶାର କୋଣ ଅନୁକୋଣରେ 1889ଟି ନୂଆ ଅଙ୍ଗନବାଡ଼ି କେନ୍ଦ୍ର ଲୋକାର୍ପିତ ହୋଇଛି। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏହି କେନ୍ଦ୍ରଗୁଡ଼ିକର ଶୁଭାରମ୍ଭ କରି କହିଛନ୍ତି ଯେ ସୁନ୍ଦର, ସକ୍ଷମ ଓ ସୁଦୃଢ଼ ଅଙ୍ଗନବାଡ଼ି ଗଠନ ହିଁ ଆମର ପ୍ରକୃତ ଲକ୍ଷ୍ୟ। କେବଳ ପଥର କାନ୍ଥର ଘର ନୁହେଁ, ବରଂ ଏହାକୁ ଶିଶୁ ଏବଂ ମା'ମାନଙ୍କ ପାଇଁ ଏକ ଭରସାର କେନ୍ଦ୍ର ଭାବେ ଗଢ଼ିବାକୁ ସେ ଗୁରୁତ୍ୱ ଦେଇଛନ୍ତି। ପଞ୍ଚାୟତିରାଜ ମନ୍ତ୍ରୀ ଶ୍ରୀ ରବି ନାରାୟଣ ନାୟକ ମଧ୍ୟ କହିଛନ୍ତି ଯେ ଆଜିର ଶିଶୁମାନେ ହିଁ ଆସନ୍ତା 2036ର ବିକଶିତ ଓଡ଼ିଶା ଗଠନ କରିବେ। ପ୍ରଶାସନ ଓ ସରକାରଙ୍କ ଏହି ମିଳିତ ପ୍ରୟାସ ଫଳରେ ଏବେ ଶିଶୁମାନଙ୍କୁ ଖେଳକୁଦ ସହ ଉତ୍ତମ ପୁଷ୍ଟିସାର ଏବଂ ମା'ମାନଙ୍କୁ ଆବଶ୍ୟକୀୟ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହଜ ହେବ। ଏହି ନୂତନ ପଦକ୍ଷେପ ଆମ ପିଲାଙ୍କ ଭବିଷ୍ୟତ ଆହୁରି ସୁରକ୍ଷିତ ଏବଂ ଉଜ୍ଜ୍ୱଳ କରିବ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ବିକଳ୍ପ ନ୍ୟୁଜ୍।